राज्य सरकारंक विभिन्न योजना उपर महलारे लेखाउतला बेले सेथिरु वंचित रहिचंती निरीह ग्रामवासी माने से बिजु पक्का घर योजना हो अबा स्वच्छ भारत मिशन हो आज भी से समस्त मौलिक सुविधारु वंचित अछंती निरीह ग्रामवासी आसंतु देखिबा एही रिपोर्ट। ଭଙ୍ଗା କାନ୍ଥରେ ଲାଗିଛି ନୂତନ ବିଜୁ ପକ୍କା ଘର ଫଳକ, ମିଳିମିଶି ଖାଇଯାଇଛନ୍ତି ଆବାସ ଟଙ୍କା, ଅଧା କାମ କରି ଅର୍ଥ ଚଳୁ, କଣ୍ଟା ଗାଁରେ ଅପହଞ୍ଚ ସରକାରୀ ଯୋଜନା। ଏ ହେଉଛି ବିଜୁ ପକ୍କା ଘର ଯୋଜନାର ରୂପରେଖ। ଆବାସ ତ ନୁହେଁ, ସତେ ଯେପରି ଭୂତ କୋଠିରେ ବସବାସ କରୁଛନ୍ତି ନିରୀହ କୋୟା ସମ୍ପ୍ରଦାୟର ଲୋକେ। କେଉଁଠି ଘରର କାନ୍ଥ ଫାଟି ଦେଖାଗଲାଣି ତ କେଉଁଠି ଘର ଆଜବେଷ୍ଟ ଫାଟି ଆଁ କରିଛି, କିନ୍ତୁ ସେହି ଭଙ୍ଗା କାନ୍ଥରେ ଲାଗିଛି ନୂତନ ବିଜୁ ପକ୍କା ଘର ଯୋଜନା ଫଳକ। ସାତ ବର୍ଷ ତଳେ ହୋଇଥିବା ଘରେ କିଛିଦିନ ପୂର୍ବରୁ ଲଗାଯାଇଛି ଫଳକ। କମ୍ପ୍ଲିଟ୍ ହେଇନି, ପୁରା ଅଧା କରିକିନା ସାଡ଼ିଦେଲେ, ଟିନ ପକାଇକିନା ବାର ପଟେ ରଙ୍ଗ ମାରିକିନା ସାଡ଼ିଦେଲେ ସେମିତି, ଆଉ ସେ ଯେଉଁଟା ଡ୍ରଇଂ ବି କରୁନାହାନ୍ତି। ଆମର ଗାଁରେ ଖାଲି ହେଇନି, ଟୋଟାଲି ପଞ୍ଚାୟତରେ ଟୋଟାଲି ହେଇନି, ଗାଁରେ ଅଧା ଗାଁରେ ହେଲା ଅଧା ଗାଁରେ ହେଇନି ସେମିତି। ମାଲକାନଗିରି ଜିଲ୍ଲା ତଣ୍ଡାପାଲି ପଞ୍ଚାୟତର ସିଂହରାଜ କୋଣ୍ଟା ଗାଁ, ଯେଉଁଠି ସରକାରଙ୍କ ସବୁ ଯୋଜନା ସତେ ଯେମିତି ପାଟବଣା ହୋଇଯାଇଛି। ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଯୋଜନାରେ ଘର ଦିଆଯାଇଛି, ମାତ୍ର ତାହା ଅଧପନ୍ତରିଆ ଭାବେ ପଡ଼ିଛି, କିନ୍ତୁ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ପୁରା କାମ ହୋଇଛି କହି କରିଛନ୍ତି ଅର୍ଥ ଲୁଟ। ଖାଲି ଆବାସ ନୁହେଁ, ସ୍ୱଚ୍ଛ ଭାରତ ଅଭିଯାନରେ ମଧ୍ୟ ଏଠାରେ ହୋଇଛି ଅର୍ଥ ହେରଫେର। 600 ପରିବାରରୁ ମାତ୍ର 30 ପରିବାରକୁ ଏଠାରେ ମିଳିଛି ପାଇଖାନା, ସେ ମଧ୍ୟରୁ ଅଧିକାଂଶ ପାଇଖାନା ସମ୍ପୂର୍ଣ୍ଣ ହୋଇନଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନଥିବା ଅଭିଯୋଗ ହୋଇଛି। ପଚାରିଥିଲୁ ଆଜ୍ଞା, ଆମର ଲେଟ୍ରିନ୍ ଯାକ ତ ଭଲରେ ହେଇନାହାନ୍ତି, ଟାଙ୍କି ବନାଇନାହାନ୍ତି, ଆଉ କୁଡ଼ା କୁଡ଼ା କପାଟ ବି ଲଗାଇ ଦେଇନାହାନ୍ତି, ଶାଢ଼ୀ ଦେଇଛନ୍ତି। ପଚାରିଲୁ କ'ଣ ଲେଟ୍ରିନ୍ ଯାକ ପୁରା କମ୍ପ୍ଲିଟ୍ ହେଇନାହିଁ କାହିଁକି, କାହାକୁ ପଚାରିଥିଲୁ? BRW ଜେରେସ୍କୁ ପଚାରିଲୁ, କ'ଣ କହିଲେ ସେ? ସେ କଣ୍ଟ୍ରାକ୍ଟର ତ ସବୁ ବନାଇ ଦେବ, ଆଉ ସେ ତ ସବୁ କରିକି ଆକା ଛାଡ଼ବ ବୋଲି କହିଲେ। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 7 ବର୍ଷ ପରେ କାହିଁକି ଲାଗିଲା ଫରକ? ନିରୀହ ଜନଜାତିଙ୍କୁ ଭୁଆ ବୁଲାଉଛନ୍ତି କି ସରକାର? କାହିଁକି ପକ୍କା ଘର ଯୋଜନାରୁ ବାଦ ପଡ଼ୁଛନ୍ତି ଗରିବ ହିତାଧିକାରୀ? କୁଆଡ଼େ ଗଲା ସ୍ୱଚ୍ଛ ଭାରତ ଅଭିଯାନ? କେବେ କମିବ ଦୁର୍ଗମବାସୀଙ୍କ ଦୁଃଖ? ମାଲକାନଗିରିରୁ ସ୍ମୃତି ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।